ମାନୁଛୁ ସମସ୍ତଙ୍କ ପାଖରେ ପଇସା ନଥାଏ, କିଛି ସାଙ୍ଗ ଥାଆନ୍ତି ଯେମାନଙ୍କ ପାଖରେ ପଇସା ନଥାଏ, ହେଲେ ମାଗିଆ ଅସୁବିଧାରେ ଯେତେବେଳେ ପଡ଼ୁଛୁ ଆସିକି ପଛରେ ତ ଛିଡ଼ା ହୁଅ, ଗୋଟେ ଗୋଟେ ଛାତିକୁ ତ ଫିଲ୍ ହବ ଯେ ହଁ ବାଳ ପଛରେ ମୋ ଭାଇମାନେ ଅଛନ୍ତି, କିଛି ନହେଲେ ହସ୍ପିଟାଲରେ ଯଦି କାହାକୁ ଗୋଟେ ଟେକୁଥିବି, ତିନି ଜଣ ସାଙ୍ଗ ତିନିଟା ଭାଇ ତ ଥିବେ ଯିଏକି ଏକା ସାଙ୍ଗରେ ହାତ ପକେଇବେ, ସେତିକି ମାଗିଆ କେହି କରିଥାନ୍ତି। ପଇସା ଥିବ ତୁ ମୋ ଭାଇ, ପଇସା ନଥିବ ଚାଲ ମାଗିଆ ତୁ କିଏ।